ଶୁଭ ସକାଳ ପିଲାମାନେ। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସମ୍ପଦର ଗନ୍ତାଘର। ଓଡ଼ିଶାରେ ପାହାଡ଼, ପର୍ବତ, ବଣ, ଜଙ୍ଗଲ, ନଦୀ, ସମୁଦ୍ର ଆଦିରେ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ହୋଇ ରହିଛି। ଏହିସବୁ ସ୍ଥାନରେ ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, ଜଳଚର ଜୀବମାନେ ରହିଛନ୍ତି। ମଣିଷମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଏମାନଙ୍କ ବଂଶ ଲୋପ କରିବାରେ ଲାଗିଛନ୍ତି। ଏମାନଙ୍କର ବଂଶ ଲୁପ୍ତ ହେବାରୁ ରକ୍ଷା କରିବା ପାଇଁ କେତେକ ସ୍ଥାନକୁ ସରକାର ଅଭୟାରଣ୍ୟ ଘୋଷଣା କରିଛନ୍ତି। ସେସବୁ ସ୍ଥାନରେ ପ୍ରାଣୀ ଶିକାର ନିଷିଦ୍ଧ ହୋଇଛି। ଭିତରକନିକା ଏପରି ଏକ ସ୍ଥାନ, ଯାହାକୁ ସରକାର ଅଭୟାରଣ୍ୟ ଘୋଷଣା କରିଛନ୍ତି। ଏହି ବିଷୟଟିରେ ସାହିତ୍ୟିକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଆସ ପିଲାଏ, ଆଜି ସେହି ଅଭୟାରଣ୍ୟ ଭିତରକନିକା ବିଷୟର ପ୍ରଥମ ଅନୁଚ୍ଛେଦକୁ ପଠନ କରିବା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେ ହେବ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହାର ଗୋଟିଏ ଅଭୟାରଣ୍ୟ ହେଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଆସ ପିଲାମାନେ, ପଢ଼ିଥିବା ଅନୁଚ୍ଛେଦରୁ କଠିନ ଶବ୍ଦର ଅର୍ଥ ଲେଖିବା। ପିଲାମାନେ, ଏବେ ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଉଛି। ଅଭ୍ୟାସ କାର୍ଯ୍ୟରେ ଥିବା ନମ୍ବରର ଉତ୍ତର ଲେଖିବ।